ଓଡ଼ିଶାରେ 17ଟା ଓଡ଼ିଆ ଚ୍ୟାନେଲ। ଆପଣମାନେ ରାତି ପାହିଲେ ଚ୍ୟାନେଲ ଖୋଲିବେ, 17 ଚ୍ୟାନେଲରେ 19 ପ୍ରବକ୍ତା ତା ଉପରେ ତା ଉପରେ ପ୍ରବଚନ ଦେଉଛନ୍ତି। ମୁଁ ଜଣେ ପ୍ରବକ୍ତା ନୁହଁ ଆପଣମାନଙ୍କୁ ପ୍ରବଚନ ଶୁଣେଇବି। ଏତେ ବଡ଼ ଜ୍ଞାନୀ ମଧ୍ୟ ନୁହଁ ଆପଣମାନଙ୍କୁ ଜ୍ଞାନର କଥା କହିବି। ଯେଉଁ କଥା କହିବି, କାହାର ବଦଲା ନେବା ପାଇଁ ନୁହଁ, ବରଂ କାହାକୁ ବଦଳେଇ ଦେବା ପାଇଁ। ଦିନେ ସମୁଦ୍ର କୂଳରେ ଛିଡ଼ା ହେଇ ଛୋଟିଆ ମଣିଷଟିଏ ବିଶାଳ ସମୁଦ୍ରକୁ ପ୍ରଶ୍ନ କଲା। କହିଲା, "ରେ ସମୁଦ୍ର, ତୋର ଏତେ ବଡ଼ ବିଶାଳ ହୃଦୟ, ଯଦି ତୋ ପାଣିଟା ଲୁଣିଆ ହେଇନଥାନ୍ତା, କେତେ ଭଲ ହେଇଥାନ୍ତା।" ଅନୁରୂପ ଭାବରେ ଫୁଟିଥିବା ଗୋଲାପ ଫୁଲକୁ ପ୍ରଶ୍ନ କଲା। କହିଲା, "ରେ ଗୋଲାପ ଫୁଲ, ତୁ ଦେଖିବାକୁ ଏତେ ସୁନ୍ଦର, ଯଦି ତୋ ଦେହରେ କଣ୍ଟା ନଥାନ୍ତା, କେତେ ସୁନ୍ଦର ହେଇଥାନ୍ତା।" ସୁନ୍ଦର ସ୍ୱର ସୃଷ୍ଟି କରିପାରୁଥିବା କୋଇଲିକୁ ପ୍ରଶ୍ନ କଲା। କହିଲା, "ରେ କୋଇଲି, ତୁ ଏତେ ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛୁ, ଯଦି ତୋ ରୂପଟା କଳା ହେଇନଥାନ୍ତା, କେତେ ଭଲ ହେଇଥାନ୍ତା।" ଏ ତିନି ଜଣ ଯାକ ମିଶିଗଲେ, ମଣିଷକୁ ପ୍ରଶ୍ନ କଲେ। କହିଲେ, "ରେ ମଣିଷ, ତୁ ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ଧୁରନ୍ଧର। ତୁ ଯଦି ଅନ୍ୟର ଦୋଷ ଦୁର୍ବଳତା ନ ଧରନ୍ତୁ, ସତରେ ଦୁନିଆଟା କେତେ ସୁନ୍ଦର ହେଇଯାନ୍ତା।" ଇଏ ହେଉଛି ବାସ୍ତବତାର କଥା, ଆମ ଜୀବନର କଥା। ଆମେ ନିଜ ଆଖିରେ ଆମେ ଅନ୍ୟକୁ ଦେଖନ୍ତି, କିନ୍ତୁ ନିଜକୁ ଦେଖିପାରନ୍ତିନି। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମ ଭିତରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଅନ୍ୟର ଦୋଷ ଦୁର୍ବଳତା ଆମକୁ ଛୋଟ ଲାଗିବ। ଯେଉଁଦିନ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମେ ବଦଳିଯିବା, ଦୁନିଆ ବଦଳିଯିବ। ଆମ ଆଖିରେ ମଇଳା ପଡ଼ିଛି, ଆମେ ଆଇନା କାହିଁକି ସଫା କରିବା? ବରଂ ଆମ ଆଖିର ମଇଳାକୁ ସଫା କରିବା। ଆମେ ଅନ୍ୟକୁ ବଦଳିବା ପୂର୍ବରୁ ନିଜେ ବଦଳିଯିବା। ଆମେ ସୃଷ୍ଟିକୁ ବଦଳେଇ ପାରିବାନି, ଆମ ଦୃଷ୍ଟିକୋଣକୁ ବଦଳେଇବା। ସେଇ ବଦଳିବା ଧାରା ଭିତରେ ଆମ ଭିତରେ ଯଦି ଡକାୟତି, ଚୋରି, ବଦମାସି, ଲୁଟପାଟ, ଗୁଣ୍ଡା ଗର୍ଦି, ଖରାପ ପ୍ରବୃତ୍ତିକୁ ଆପଣେଇବା ତ ଆମେ ଲାଡେନ୍ ବନିଯିବା। ଆମ ଭିତରେ ଭଲ ପାଇବା, ସ୍ନେହ, ସମ୍ପର୍କ, ବିଶ୍ୱାସ, ମଣିଷ ପଣିଆ, ଭାଇଚାରା, ଭଲ ପ୍ରବୃତ୍ତିକୁ ଆପଣେଇବା ତ ଆମେ ଏପିଜେ ଅବଦୁଲ କଲାମ ବନିଯିବା। ବନ୍ଧୁ, ଆମେ ଲାଡେନ୍ ହବା କି କଲାମ ହବା, ନିର୍ଣ୍ଣୟ ଆମର। କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର। ଜୀବନ ଆମର, ଦାୟିତ୍ୱ ଆମର। ଏକ ପରିବର୍ତ୍ତନର ସ୍ୱର। ଏ ପରିବର୍ତ୍ତନର ସ୍ୱର ଆପଣଙ୍କ କାନ ପାଖରେ ନ ପହଞ୍ଚୁ, ବରଂ ଆପଣଙ୍କ ହୃଦୟକୁ ଯଦି ଛୁଇଁ ଯାଉଛି, ତାହା ଆମ ପାଇଁ ବଡ଼ କଥା ହେବ। ଯଦି ଏ କଥା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବନି କି ଟଙ୍କାଟିଏ ଖର୍ଚ୍ଚ ହେବନି, ବରଂ ଆପଣଙ୍କ ପାଇଁ କେହି ଜଣେ ଦିପାଦ ଆଗକୁ ଯାଇପାରିବ। ବନ୍ଧୁ, ପାଣିକୁ ଗୋଳିଆ କରନ୍ତୁନି, ହୁଏତ ସେ ପାଣିକୁ କିଏ ପିଇବ। କାହାକୁ ହତୋତ୍ସାହିତ ନ କରି ଉତ୍ସାହିତ କରନ୍ତୁ, ସେଇ ଉତ୍ସାହ ତାକୁ ଆଗକୁ ଦିପାଦ ବଢ଼େଇବ। ଆପଣଙ୍କ ଭଲ ପାଇବାକୁ କାମନା କରି, ଆପଣମାନଙ୍କର ଆଶୀର୍ବାଦକୁ କାମନା କରି, କହିବାରେ କିଛି ତ୍ରୁଟି ଥିଲେ କ୍ଷମା ପ୍ରାର୍ଥନା କରିବା ସହିତ ପୁଣି ଥରେ ଆପଣମାନଙ୍କ ପାଖରେ ଆଉ ଏକ ନୂଆ ବାର୍ତ୍ତା, ଭଲ କଥା ପହଞ୍ଚାଇବାର ପ୍ରତିଶ୍ରୁତି ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ମୁଁ ବିନୋଦ ବିହାରୀ।